ସାଙ୍ଗମାନେ ମୁଁ ଏବେ ଆସିଛି ଆଉ ଦେଖନ୍ତୁ ଆମେ ଏଠି ଶାଗ ତୋଳିବାକୁ ଆସିଥିଲୁ। ଶାଗ ତୋଳା ସରିକି ବାପା ଆମର ବନ୍ଧାବନ୍ଧି କରୁଛନ୍ତି ଆଉ ଦେଖୁଛନ୍ତି ସବୁ ବନ୍ଧାବନ୍ଧି କଲେ ଯିବ ଆଉ ପୋଖରୀ ଠିକି ଧୁଆ ଧୁଇ ଛଡ଼ା ହବ। ଆମେ ଆସି ପହଞ୍ଚିଗଲୁଣି ପୋଖରୀ କୂଳରେ ଦେଖ ବାପା ସବୁ ଦାଦାରେ ଧୁଆ ଧୁଇ କରୁଛନ୍ତି ଆଉ ପରେ ଆସିକି ଏଇଠି ଧୁଆ ଧୁଇ କରିସାରିକି ଦେଖନ୍ତୁ ଆଉ ଦେଖନ୍ତୁ ଆମ ପୋଖରୀ ବଡ଼ ପୋଖରୀ ଆମ ଗାଁର ବହୁତ ବଡ଼ ପୋଖରୀ। ଆଉ ଦେଖନ୍ତୁ ଏଇ ସବୁ ମାଛ ଧରିବା ପାଇଁ ଯୋଉ ଥୁଆ ହେଇଥିଲା ଆଉ କଣ କରୁ ଆସିଗଲେ ଠିକ୍ ଟାଇମରେ ଆମର ବେପାରୀ ଆସିଗଲେ ଯେ ଶାଗ ନେଇକି ଯିବେ ବିକ୍ରି କରିବାକୁ। ଆଉ ଶୁଣନ୍ତୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି ତ ଆପଣ କେବେ ଦେଖିନଥିବେ। ଦେଖିଥିବେ ଯଦି ବି ଆମେ ଜାଣିନୁ ଆମ ଗାଁରେ ଗୋଟେ ଗଛ ଅଛି ତାର ନାଁ ଆମେ ଜାଣିନୁ ତାପରେ କଣ କାମ କରେ ସେଟା ଜାଣିନୁ। କିନ୍ତୁ ଗଛ ଅଛି ବହୁତ ପୁରୁଣା ଗଛ ଆଉ ବାପା ମୁଁ ପଚାରିଲି ବାପା କହିଲେ ଆମେ ବି ଜାଣିନୁ ଏଇ ଗଛ ନାଁ କଣ। ଆଉ ଆପଣଙ୍କୁ ଟିକେ ଠିକ୍ ଯଦି ଆପଣ ଜାଣିଥିବେ ପ୍ଲିଜ୍ କମେଣ୍ଟରେ ଜଣେଇବେ ହେଲା। କମେଣ୍ଟରେ ଜଣେଇବେ ଏଇଟା କି ଗଛ ମୁଁ କଣ ଦେଖୁଛି ଟିକେ ୱେଟ୍ କରନ୍ତୁ ଦେଖନ୍ତୁ। ତା ଗଛ ଦେଖନ୍ତୁ ତାକୁ ପତର ତା ମାନେ ଗଛଟା ମାନେ କେମିତିଆ ଗଛ ହେଇଛି ଦେଖନ୍ତୁ ବହୁତ ମାନେ ଆମେ ଦେଖ ହଁ ତାପରେ ଦେଖନ୍ତୁ ଭଲ ହେଇକି ଗଛ କଣ ହେଇଛି କଣ ନାହିଁ ଆମେ ତ ଜାଣିପାରୁନୁ ଆପଣ ସେ ପତ୍ର ଦେଖନ୍ତୁ କେମିତି ପତ୍ର ହେଇଛି ଆପଣ ପ୍ଲିଜ୍ ଟିକେ ଜଣାନ୍ତୁ ଏ ଗଛର ନାଁ କଣ। ଚାରିଆଡ଼େ ଦେଖନ୍ତୁ ମୁଁ ପୁରା